ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶାବାଦୀ ଅଛି ଯେ ଆପଣମାନେ ପୂର୍ବ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ଆଜି ଆପଣମାନଙ୍କୁ ଆଉ କିଛି କଥା କହିବି। ଆଶା ରଖୁଛି ଆପଣମାନଙ୍କୁ ଏହା ଗଭୀର ମାତ୍ରାରେ ପ୍ରଭାବିତ କରିବ। ଏଇଟା ପ୍ରକୃତ ନିରାଟ ସତ କଥାଟେ। ଆବାମାନ କାଳରୁ ଏଇ ପ୍ରଥାଟେ ଚାଲି ଆସୁଛି, କିନ୍ତୁ ଏଇଟାକୁ ପ୍ରଥା ହିସାବରେ ଧରାଯାଉନାହିଁ, କିନ୍ତୁ ଏଇଟା ନିରାଟ ସତ କଥା। ଏ ଦୁନିଆରେ ଆପଣମାନଙ୍କ ଲୁହକୁ କେହି ଅନୁଭବ କରିପାରିବେ ନାହିଁ, ଆପଣମାନଙ୍କ କଷ୍ଟକୁ କେହି ଦେଖିପାରିବେ ନାହିଁ, କିନ୍ତୁ ଆପଣମାନଙ୍କୁ ଭୁଲକୁ ଜଜ୍ କରିବାର କ୍ଷମତା ଅନେକ ଲୋକଙ୍କର ଅଛି। ବା ବା ଦୁନିଆ ବା। ଆଉ ଏ ଦୁନିଆରେ ଯେ ସମସ୍ତେ ଯାହା ନିଜ ନିଜ ଭୁଲ ସମୟରେ ଜଣେ ଜଣେ ଓକିଲ ବନିଯାଆନ୍ତି। ଏଠି କହିବି, ସବୁବେଳେ ସକାରାତ୍ମକ ରହିବାର ଅଛି। କ'ଣ ଅଛି କ'ଣ ନାହିଁ, କାରଣ ଜୀବନଟା ବେଶୀ ଦିନର ନୁହେଁ। ଆଜି ଅଛି କାଲି ନାହିଁ। କର୍ମ କରି ଚାଲନ୍ତୁ। ଦୁନିଆଟା ସେୟା, କଷ୍ଟ ସହିବାକୁ ପଡ଼ିବ। ଭଗବାନ ଦେଖୁଛି, ଭଗବାନଙ୍କ ଉପରେ, ଭଗବାନ ଦେଖୁଛନ୍ତି, ତାଙ୍କ ଉପରେ ଆପଣଙ୍କ କଷ୍ଟଟା ଛାଡ଼ି ଦିଅନ୍ତୁ। କାହାକୁ କହିବା କିଛି ଆବଶ୍ୟକ ନାହିଁ। ନିଜର କେବଳ କର୍ମ କରି ଚାଲନ୍ତୁ, ସିଏ ବୁଝିବେ। ଜୟ ଜଗନ୍ନାଥ, ନମସ୍କାର। ଆଶା ରଖୁଛି ମୋର ଏଇ କିଛି କଥା ପ୍ରତିକି ଆପଣ ପ୍ରଭାବିତ କରିବ ଏବଂ ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଏଠି ପ୍ରାର୍ଥନା କରିବି। ନମସ୍କାର।